नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। भारत विकास परिषद श्री जगन्नाथ धाम शाखा महिला सहभागिता अंतर्गत रक्तहीनता, कुपोषण और डेंगू सचेतनता शिविर स्थानीय नीलचक्र नगर सरकारी प्राथमिक विद्यालय ठारे अनुष्ठित हो जाएछि। उक्त शिविर को राष्ट्रीय सचिव पूर्णचंद्र खुंटिया, प्रांतीय उपाध्यक्ष सुप्रीति रथ, प्रांतीय संगठन सचिव सौमेन्द्र दास, शाखा सभापति मुक्तिकांत दास, सचिव गोविंद चंद्र षडंगी, आवाहक मोनालिसा पट्टनायक, नीलचक्र आंचलिक महिला महासंघ सभापति सुभासिनी दास, अंगनवाड़ी कर्मी राजलक्ष्मी दास अनुष्ठानिक भावे शिविर को उद्घाटन करते। डॉक्टर लक्ष्मीप्रिया साहू मुख्य वक्ता भाव जोगदे उपस्थित महिला मानू डेंगू ज्वर कहीं हुए, कुपोषण द्वारा आम उत्तर पीढ़ी किपर अवहेलित और आम देशर भविष्य किपर आघातप्राप्त होता है और ए समस्त जत्नर प्रमुख उत्स होती घर महिला, जो मानक मधर हाराहारी 60% महिला रक्तहीनतार शिकार होती। समस्त विषय आलोचना कर सचेतन कराइले उपस्थित महिला मानक ममता प्रधान, भारती महाराणा, सबिता दास और रीता महापात्र प्रश्नर उत्तर दे कहिले डेंगू एक भूताणु जनित रोग जहाकि एडीसी मशा द्वारा शरीर में प्रवेश करी सामयिक और जघन्य पीड़ा सृष्टि करिथाए। आम देहरे प्रबल ज्वर यार मुख्य लक्षण, यह प्लेटलेट ह्रास करी मृत्यु मुख को नहीं जाई पारे। डाक्तर परामर्श और औषध नेबा पूर्वरु आमे प्रतिकार सदृश निज आखपाख अंचल परिष्कार रखिबा, कौनसी पात्र रे दीर्घ दिन धरी पानी न जमिबारे जत्न नेबा, मशा दाउरु निजकु रक्षा करबा भली सतर्कता अवलम्बन सहित रक्तहीनता एवं कुपोषण पर उभय महिला एवं शिशु नियमित संतुलित लौह जातीय सुषम खाद्य नेबा उचित, जहाद्वारा उत्तर पीढ़ीर स्रष्टा और सृष्टि राष्ट्रीय संपत्ति भाव उभा हेबे। आवाहक मोनालिसा पट्टनायक उपस्थित महिला एवं शिशु मानक एवं निज सुरक्षा निमन्ते नियमित मशारीर व्यवहार निमन्ते अनुरोध करथिले। परिषद तरफरु एही शिविररे उपस्थित महिला मानंकु मशारी प्रदान करा जायथिला। भारत विकास परिषद तरफरु बुद्धदेव महापात्र, पद्मलोचन महापात्र, गौरांग चरण मिश्र, प्रफुल्ल चंद्र मिश्र, हारामणि देवी, जयंती महापात्र, कुना बारिक, राजीव लोचन रथ आदि कार्यक्रम परिचालना करथिले। सबुज पत्रिकाधारी जिला प्रशासन जोगाई दि जाइए जमीन साखीगोपाल नियंत्रित बजार कमिटी कृषक बजार कोठा निर्माण करतीबाद कर जमी पाई व्यक्ति मैंने सोमवार जिलापा कार्यालय सम्मुखें विक्षोभ कर आखपाख अंचल से जमी जोगाई दिजाक दावी कर जिला प्रशासन आवंटन कर जमि में पथर प्राचीर निर्माण करते नियंत्रित बजार कमिटी बलपूर्वक ताक उच्छेद जमी दखल कर नायक हेमंत कुमार महांती, लेखन परिडा, गौरांग विश्वाल, नारायण बेहरा, बेंगो बांको, हाड़िया बेहरा, रीता नायक, बासंती महापात्र, आशा बराल, गोपीनाथ महापात्र, हरिहर बारिक, नरोत्तम साहू, दिवाकर बेहरा, बानांबर परिडा, दासरथी बेहरा, शंकर स्वाई, चक्रधर स्वाई, मायाधर नायक अभियोग करछन्ति। पुरी सदर तहसील अंतर्गत समंग राजस्व मौजार खाता नंबर 17-74-2655 जमी रही एकस्तरी जन प्रशासन पक्षर 4 decimal लेखाएं जमी जोगाई दी जाइला। सेठे कृषक बजार निर्माण करमी दि जा दावी कर आज जिलापाल अफिस रही मुख्य दावी कौन रही है मुख्य दावी आज्ञा जो कृषक बजार है पूरी टाउन जो कृषक बजार है मंगलगढ़ पाखे से भूहीन ग्रीन कार्ड हिताधिकारी जगह दि जाइला से जगह थी से जगह उपर बर्तमान कृषक बजार गढ़ी उठी से जो जार जगह थी बर्तमान से आज पर्यटन क्षतिपूरण कि थैतान किसी पाई मानने पूर्वतन पदाधिकारी आई वकिल मैंने जाको 10,000 लेखा आनी रातारा आम तुम जगह पर मैंने जो होता तुम इन विरोध करा फल कृषक बजार हो पारानी जहाँफल कि कहगला जो आम आपको नूतन जगह देवु आंकड़ू जड़े बड़ वकिल पूरी टाउन ना नाक चाहूनी 10,000 लेखा इन नहीं 21 पदाधिकारी बर्तमान जा देखे ये जगह आपंकर बर्तमान कि जगह को गले से जगह जगह जो जगह देखे से जगह जो आउ जो कहते मोर बोली बर्तमान थैतान पाई कि क्षतिपूरण पाई जहाँफल कि आज जिलापाल दावीपत्र देलु से विषय उपर
ଆଗକୁ ଯଦି ଏଇ ସମସ୍ୟାର ସମାଧାନ ନ ହୁଏ ଆଗକୁ ଗୋଟେ ଏଇଠି ଗୋଟେ ଗଣଆନ୍ଦୋଳନ ଆନ୍ଦୋଳନ ହେବ, ବିରାଟ ବିଶାଳ ଆନ୍ଦୋଳନ ହେବ, ରାସ୍ତାରୋକ ହେବ। ଆମେ ଏହା ଚାହୁଁଛୁ ଯଦି ୟାଙ୍କର ସମସ୍ୟା 7 ଦିନ ଭିତରେ ନ ମାନେ ସମସ୍ୟା ସମାଧାନ ନ ହୁଏ ଆମେ ଏଇଟା ଆନ୍ଦୋଳନଟା କରିବୁ। ଆଜି କେତେ ବର୍ଷ ହେଇଗଲାଣି ଏଇ ଯେଉଁ ପଇସା ପକେଇଛି? ଏଇଟା ଆଜ୍ଞା 3 ବର୍ଷ ହେଇଯିବ, ବିଗତ 3 ବର୍ଷ ହେଇଯିବ। ଏନେଇ ଉପର ଅଧିକାରୀଙ୍କ ସହିତ ଅଭିଯୋଗ ବାରମ୍ବାର ବର୍ତ୍ତମାନ କେହି କଲେକ୍ଟରଙ୍କ ବଲବନ୍ତ ସିଂ ସାର୍ ଥିଲା ଥିବା ସମୟରେ ଆସିଠୁ ଆରମ୍ଭ କରି ଯେତେବେଳେ ବସନ୍ତ ବାବୁ ଆରାଇ ଥିଲେ ତାଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ବି ଭାଇମାନେ ଯାଇଥିଲେ, ଯିବା ଫଳରେ କିଛି ଆଜ୍ଞା ତାଙ୍କୁ ସୁଫଳ ମିଳିଲାନି। ତାଙ୍କୁ ବି ବାରମ୍ବାର ନିର୍ଯାତନା ଦେଲେ ଯେ ଆଜି ଆସ କାଲି ଆସ 8 ଦିନ ପରେ ଆସ, କିନ୍ତୁ ସହିପାରିଲେନି ସେମାନେ। ଆଜି ଆସି ବର୍ତ୍ତମାନ ଆମେ ଦାୟୀପତ୍ର ଦେବାକୁ ଆସିଛୁ, ଯଦି ସମସ୍ୟା ସମାଧାନ ନ ହୁଏ ବଡ଼ ଆନ୍ଦୋଳନଟା ହେବ। 21 ଯେଉଁ ପରିବାର ଅଛନ୍ତି ସେମାନେ କେମିତି ଚଳୁଛନ୍ତି, ପରିବାର ପୋଷଣ କେମିତି? ଆଜ୍ଞା ଗରିବ ଲୋକ ସେମାନେ ଆଜ୍ଞା, ମାନେ ଭଡ଼ା ଘର ରହିକି ଚଳୁଛନ୍ତି, କିଏ ଅଟୋ ଚଲେଇଲେ ଚଳୁଛନ୍ତି, କିଏ ଆଜ୍ଞା ମିସ୍ତ୍ରୀ କାମ କଲେ ରାଜମିସ୍ତ୍ରୀ କାମ କଲେ ଚଳୁଛନ୍ତି। ସେମାନେ ଆଣିବେ ପଇସା ଆଜ୍ଞା କେଉଁଠୁ? ତାଙ୍କୁ ଗ୍ରୀନ କାର୍ଡ଼ର ଭୂହୀନର ଜାଗା ବୋଲି ତାଙ୍କୁ ପଟା ମିଳିଥିଲା, ବର୍ତ୍ତମାନ ତାଙ୍କୁ ଯଦି ତାଙ୍କୁ ତାଙ୍କ ସାଙ୍ଗରେ ଯଦି ଏଭଳି ଶୋଷଣ ହେବ ତାହେଲେ ଆଜ୍ଞା ଆଉ ଗରିବ ଲୋକ ତାହେଲେ ଚଳିବେ କେମିତି ସଂସାରରେ? ଏ ଟୋଟାଲ୍ର ମୂଳ କାରଣ କ'ଣ ହେଉଛି, କେଉଁଠି ତ୍ରୁଟିଟା ରହିଯାଇଛି ଯେ କାମ ହୋଇପାରୁନି? ଆପଣ କ'ଣ ଆଜ୍ଞା ପ୍ରଶାସନ ଅଧିକାରୀମାନେ ଆଦରେ ସାମିଲ ରହିଛନ୍ତି, ପଇସାପତ୍ର ପାଇଁ ଏମାନଙ୍କୁ ଯେହେତୁ ଦେଖିଲେ ଏମାନେ ଗରିବ ଆଙ୍କର ପଛରେ କେହି ନାହାନ୍ତି, ସେଥିପାଇଁ ଆଙ୍କୁ ହଇରାଣ କରୁଛନ୍ତି। ଆଉ କିଛି ମୂଳ ଲକ୍ଷ୍ୟ ମୋତେ ଲାଗୁଛି ନାହିଁ ବୋଲି, ଆଦରେ ବି କିଛି ବଡ଼ ବଡ଼ ଆଦରେ ବି ଅଛନ୍ତି ନେତା ଥାଇପାରନ୍ତି ସେଇପାଇଁ ଆଙ୍କ କାମଟା ହୋଇପାରୁନି ପଇସା ନେଇକି। କାରଣ ଏମାନେ କହିବା କଥା ଯେ ଆମେ 3 ବର୍ଷ ତଳେ ଆମକୁ ଜାଗା ଦେଖେଇଥିଲେ, କିନ୍ତୁ ସେ ଜାଗାଟା ଯେଉଁଟା ଦେଖେଇଥିଲେ ସେ ଜାଗାଟା ଆମକୁ ଦେଲେନି। ସେ ଜାଗାଟା ଏମାନେ ଗଲାବେଳୁ ଆଉ ଜଣେ ବିରୋଧ କରୁଛି, ସେ ଜାଗାଟା ମୋର ବୋଲି କହୁଛି। ସେ ତାର ଏତେ ସାହସ ଆସିଲା କେଉଁଠୁ? ସେ କହୁଛି ଏଇଟା ମୋ ଜାଗା, ତମେ ଯାହା କରୁଛ ଯାହା କରୁଛ ଯୋଗୁଁ ଅସୁବିଧା ହେବ। ଯେହେତୁ ଆଙ୍କ ପଟା ଆଜ୍ଞା ଦେଖନ୍ତୁ ସ୍ଥିତିବାନ ପଟା ମାନେ ଆଙ୍କର ସବୁ ଅଛି, ସରକାର ଦେଇଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ତାର କି ସମସ୍ୟା ସମାଧାନ ହୋଇପାରିଲାନି। ଏଇ ଉପରେ ଆମେ ଆଜି ଦାବିପତ୍ର ଦେବାକୁ ଆସୁଛୁ। ଧନ୍ୟବାଦ। ପୁରୀ ଜିଲ୍ଲାର 48 ଉଚ୍ଚ ବିଦ୍ୟାଳୟକୁ 5G ଯୋଜନାରେ ରୂପାନ୍ତରିତ କରିବା ପରେ ଏହାର ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ ହୋଇ ଉଦ୍ଘାଟନ ହେବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ଫୁଲ୍ଲିତ ହୋଇ ପାର୍କ ସହ ଶ୍ରେଣୀଗୃହ ବୁଲି ଦେଖିବା ସହ ମଜା ଉଠାଇଥିଲେ। ଏନେଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ କହିଥିଲେ, ପୂର୍ବରୁ ଆମ ସ୍କୁଲରେ ଚେୟାର, ବେଞ୍ଚ, ଶ୍ରେଣୀଗୃହ ଏବଂ ଶୌଚାଳୟ ଆଦି ଭଲ ନଥିଲା, ଯାହାଫଳରେ ଅନ୍ୟ ବେସରକାରୀ ସ୍କୁଲ ତୁଳନାରେ ଆମ ସ୍କୁଲ ପରିବେଶ ପାଇଁ ଆମେମାନେ ନିଜକୁ ବହୁତ ନ୍ୟୁନ ମନେ କରୁଥିଲୁ। ହେଲେ ବର୍ତ୍ତମାନ 5G ଅଧୀନରେ ଆମ ସ୍କୁଲ ରୂପାନ୍ତରିତ ହେବା ପରେ ଆମ୍ଭେମାନେ ନିଜକୁ ଅନ୍ୟ ବେସରକାରୀ ସ୍କୁଲ ତୁଳନାରେ ଗୌରବାନ୍ୱିତ ମନେ କରୁଛୁ। ବର୍ତ୍ତମାନ ବିଦ୍ୟାଳୟର ଚେୟାର, ବେଞ୍ଚ ଏବଂ ବିଦ୍ୟାଳୟ ପରିସର ହାଇଟେକ୍ ଶୈଳୀରେ ନିର୍ମାଣ କରାଯାଇଛି, ଯାହା ଆମକୁ ମାନସିକ, ଶାରୀରିକ ଏବଂ ଶୈକ୍ଷିକ ଭାବେ ଖୁବ୍ ଉନ୍ନତି କରି ଗଢ଼ି ତୋଳିବ। ବିଦ୍ୟାଳୟର ବାତାବରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ପୂର୍ବରୁ ଏଠାରେ ବିଜ୍ଞାନାଗାର, ଭଲ ବ୍ଲାକବୋର୍ଡ, ଶ୍ରେଣୀଗୃହ ଏବଂ କମ୍ପ୍ୟୁଟର ଆଦି ନଥିଲା। ବର୍ତ୍ତମାନ 5G ଯୋଜନା ଅଧୀନରେ ହାଇଟେକ୍ ବିଜ୍ଞାନାଗାର, ଡିଜିଟାଲ ବ୍ଲାକବୋର୍ଡ, ଭଲ ଚେୟାର ବେଞ୍ଚ ହେବା ପରେ ଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭାବ ବଢ଼ିଯାଇଛି, ଯାହାଫଳରେ ପୂର୍ବ ଅପେକ୍ଷା ସ୍କୁଲରେ ଅଧିକ ମାତ୍ରାରେ ଛାତ୍ରୀମାନେ ଯୋଗ ଦେବାରେ ଲାଗିଛନ୍ତି। ବହୁ ବର୍ଷ ଧରି ସ୍କୁଲ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀ ପାଠପଢ଼ା ଓ ସ୍କୁଲ ଆସିବାରେ ବାଧାପ୍ରାପ୍ତ ହେଉଥିଲା। ସ୍କୁଲ ଖୋଲିବା ପରଠାରୁ ସ୍କୁଲ ବାତାବରଣ ସମ୍ପୂର୍ଣ୍ଣ ବଦଳିଯିବାର ଦେଖି ପିଲାମାନେ ପାଠ ପଢ଼ିବାକୁ ଆହୁରି ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା
किन्नरंक दक्षता वृद्धि संपर्क में कर्मशाला साथी एवं सीएफआर पक्षर अनुष्ठित हो परसंस्था कार्यनिर्वाही अधिकारी सरोज कुमार स्वाई मुख्य अतिथि भाव जोगदे किन्नरों जीवन जीविकार सुरक्षा एवं आत्मनिजुक्ति रही सरकारी योजना संपर्क में सूचना देते शिशु कल्याण समिति प्राक्तन अध्यक्ष सिद्धार्थ राय विष्णु चरण दलाई सूर्य प्रसाद मिश्र और समिता महांति आलोचन अंशग्रहण करते आसंतु नेबा टिके विरती विरती पर अन्यान खबर पुरी सहर विश्वस्त एवं सर्व पुरातन लुगा शोरूम संतोष एवं नुआ रंग रूप एवं नुआ स्थान रे न्यू संतोष नाम रे खोला जाय छि एथरी सुटिंग स्टार्टिंग सह उभय जेंट्स एंड लेडीज गार्मेंट्स उपलब्ध सहित विमल डायमंड क्रासिम इंटेग्रिटी लॉमेन मयूर और अरविंद भली ब्रांड सुटिंग सेटिंग रेडीमेड सह ब्रांडेड कॉस्मेटिक मध्ये उपलब्ध तेबे थरे बुली आसंतु ना न्यू संतोष मालसीमा टेम्पल नियर साहू सुपर बजार ब्रांड रोड पुरी ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଜଣେ ପର୍ଯ୍ୟଟକ ଲୁହା ରୋଡ଼ରେ ବାଜି ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ମିଳିଥିବା ସୂଚନା ଅନୁଯାୟୀ ସୋର ବେଲେଙ୍କେଶ୍ୱର ନିବାସୀ ବିନାୟକ ପରିଡ଼ା ପୁରୀ ବୁଲିବାକୁ ଆସିଥିଲେ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ବେଳେ ହଠାତ୍ ଏକ ଲୁହା ରଡ଼ ତାଙ୍କ ଗୋଡ଼ରେ ମାଡ଼ ହୋଇଯାଇଥିଲା ଘଟଣାସ୍ଥଳରେ ବିନାୟକ ଗୁରୁତର ହୋଇପଡ଼ିଥିଲେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି ଗାଡ଼ି ଚୋରି କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତାଙ୍କଠାରୁ ଗୋଟିଏ ସ୍କୁଟି ଜବତ କରାଯାଇଛି ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋପାଳପୁରର ଆଲୋକ ସାହୁ ସ୍କୁଟି ଯୋଗେ ଚଳିତ ମାସ 11 ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନା ସମ୍ମୁଖ ଏକ ମୋବାଇଲ ଦୋକାନକୁ ଯାଇଥିଲେ ଫେରିବା ବେଳେ ଦୋକାନ ସମ୍ମୁଖରେ ଗାଡ଼ି ନଥିବା ଦେଖି କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଥିଲା ସୋମବାର ଜଣେ ଦୁର୍ବୃତ୍ତ ଚୋରି ଗାଡ଼ି ଧରି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ହରଚଣ୍ଡି ସାହି ଶୀତଳପିଣ୍ଡା ଲେନ୍ର ବାଲୁ ଓରଫ ଶିବପ୍ରସାଦ ମହାପାତ୍ରଙ୍କୁ ଗିରଫ କରିଛି ଅଭିଯୁକ୍ତ ଜଣକ ଚୋରି ଗାଡ଼ି ବିକ୍ରି କରିବାକୁ ସେଠାରେ ଅପେକ୍ଷା କରିଥିବା ବେଳେ ପୋଲିସ ତାକୁ କାବୁ କରିଥିବା ଜଣାପଡ଼ିଛି ଅଭିଯୁକ୍ତ ବାଲୁ ବିରୋଧରେ ମୋକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ଧଳା ଜହର ଚାଲାଣ ବେଳେ ବାସିଳିସାହି ଥାନା ପୋଲିସ ଚଢ଼ାଉ କରି 3 ଗିରଫ କରିଛି ସେମାନଙ୍କଠାରୁ 630 ବ୍ରାଉନ୍ ସୁଗାର 3 ମୋବାଇଲ ଫୋନ୍ ନମ୍ବର ବିହୀନ ବାଇକ୍ ଓ 400 ଜବତ କରାଯାଇଛି ସୋମବାର ପୋଲିସ ଅସାମାଜିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଙ୍ଗଳାଘାଟ ଅଞ୍ଚଳରେ ପଇଁତରା ମାରୁଥିବା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କୃଷକ ବଜାର ନିକଟରେ କେତେକ ଯୁବକ ଧଳା ଜହର ବିକ୍ରି କରୁଥିବା ଖବର ପାଇଥିଲେ ପୋଲିସ ଯୋଜନାବଦ୍ଧ ଭାବେ ସେଠାରେ ଅତର୍କିତ ଚଢ଼ାଉ କରିବା ଦେଖି ନିଶା କାରବାର ଚଳାଇଥିବା 3 ଯୁବକ ଖସିଯିବାକୁ ଉଦ୍ୟମ କରିଥିଲେ ପୋଲିସ ନାକାବନ୍ଦୀ କରି ତାଳବଣିଆ ଥାନା ଅନ୍ତର୍ଗତ ସେନାପତି ବଗିଚାର ବିଜୟ କୁମାର ମିଶ୍ର ଟାଉନ୍ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହି ନାରାୟଣୀ ଛକର ନରସିଂହ ସାମନ୍ତରାୟ ଓ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ରକୋଣ ମଙ୍ଗଳା ସାହିର ଜିତେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ସେମାନେ ଏକ ନମ୍ବର ବିହୀନ ବାଇକ୍ରେ ଯାଉଥିବା ଦେଖି ପୋଲିସ ସନ୍ଦେହରେ ଅଟକ ରଖି ତନଖି କରିବା ବେଳେ ଜରି ବ୍ୟାଗରେ ଧଳା ଜହର ଚାଲାଣ ହେଉଥିବା ଜଣାପଡ଼ିଥିଲା ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 65,000 ହେବ ବୋଲି ପୋଲିସ ସୂଚନା ଦେଇଛି
ଉଠା ଦୋକାନୀଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଠାରୁ ଗୋଟିଏ ଛୁରୀ ଓ ଲୁହା ଛଡ଼ ଜବତ କରାଯାଇଛି। ରବିବାର ପୋଲିସ ପଇଁତରା ମାରୁଥିବା ବେଳେ କେତେକ ଅସାମାଜିକ ଯୁବକ କଚେରୀ ରୋଡ଼ରେ ଥିବା ଉଠା ଦୋକାନୀଙ୍କୁ ଭୟଭୀତ କରାଇ ଦାଦାବଟି ଆଦାୟ କରୁଥିବା ଜଣାପଡ଼ିଥିଲା। ପୋଲିସ ସେଠାରେ ଚଢ଼ାଉ କରିବା ବେଳେ ଦୁଇ ଜଣ ଯୁବକ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ। ସେମାନେ ହାତରେ ମାରଣାସ୍ତ୍ର ଧରି ଧମକ ଦେଉଥିବା ବେଳେ ପୋଲିସ କୌଶଳ କ୍ରମେ ଜେନାରୀ ଗଛ ଛକର ଜଗା ଓରଫ ଜଗନ୍ନାଥ ସାହୁ ଓ ବାଲି ସାହିର ଦୀପୁ ଓରଫ ଅକ୍ଷୟ କୁମାର ସାହୁଙ୍କୁ ଗିରଫ କରିଛି। ଥାନା ଏସ୍ଆଇ ସୋମନାଥ ସେଠୀଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି ସୋମବାର ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।